ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଟେକ୍ନିକାଲ ବେଡ଼ 10। ଆଜି 14 ନଭେମ୍ବର 2025, ଶୁକ୍ରବାର। ଏଠାରେ ଆମେ ନେଇ ଆସିଛୁ ଆଜିର ସବୁଠୁ ତାଜା, ବିଶ୍ୱସନୀୟ ଓ ଶୀର୍ଷ 10 ଖବର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆପଡ଼ା ଉପନିର୍ବାଚନରେ ଏବେ ପର୍ଯ୍ୟନ୍ତ 79% ମତଦାନ ହୋଇଛି। ମହିଳା ଓ ଯୁବ ମତଦାତାଙ୍କ ଅଂଶଗ୍ରହଣ ଅଧିକ ଦେଖାଯାଇଛି। ମତଗଣନା ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ। ପୋଲିସ ଓ ଅଧିକାରୀମାନେ ସମସ୍ତ କେନ୍ଦ୍ରରେ ତୀବ୍ର ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି ଯେ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ହୋଇଛି। ବଲାଙ୍ଗୀର ଜିଲ୍ଲାର ଜଣେ ବ୍ୟବସାୟୀ ଉପରେ ଠକିବା ଅଭିଯୋଗରେ ସିବିଆଇ ତଦନ୍ତ ଚାଲିଛି। ନୂଆ ଏଫଆଇଆରରେ ରାଜ୍ୟର ଉଚ୍ଚ ପଦସ୍ଥ ପୋଲିସ ଓ ଶାସନ ଅଧିକାରୀଙ୍କ ନାଁ ଆସିଛି। ଅର୍ଥ ଓ ପ୍ରଭାବ ବ୍ୟବହାର କରି ବିଭିନ୍ନ ଠକିବା ଚକ୍ର ଚାଲୁଥିବା ଅଭିଯୋଗ ଉଠିଛି। ଏହି ଘଟଣା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜଗାଇଛି। କୋରାପୁଟ, ଫୁଲବାଣୀ ଓ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ କମିଛି। ପାହାଡ଼ ଅଞ୍ଚଳରେ ଲୋକ ଶୀତ ଅନୁଭବ କରୁଛନ୍ତି। ଆଗାମୀ 3 ଦିନ ମଧ୍ୟ ଏହି ଶୀତ ତୀବ୍ର ହେବାର ଅନୁମାନ ମୌସମ ବିଭାଗ ଦେଇଛି। ଲୋକଙ୍କୁ ସକାଳ ସନ୍ଧ୍ୟାରେ ଗରମ ପୋଷାକ ପିନ୍ଧିବା ପାଇଁ ସଚେତନତା ଜାରି ହୋଇଛି। ଚିଲିକା ହ୍ରଦ ଉପରେ ଆଜି ସକାଳେ ହାତିଆସୁଧା ଆକୃତିର ଟର୍ନେଡୋ ଦେଖାଯାଇଛି। ପର୍ଯ୍ୟଟକ ଓ ମାଛ ଧରୁଥିବା ଲୋକମାନେ ଭୟଭୀତ ହୋଇ ମୌସମ ବିଭାଗ ଏହାକୁ ଏକ ସ୍ୱାଭାବିକ ଅଳ୍ପସାମୟିକ ପ୍ରକୃତି ଘଟଣା ବୋଲି କହିଛି। ଏହା ଦେଖିବା ପାଇଁ ଅନେକ ଲୋକ ଭିଡ଼ କରିଥିଲେ। ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ଓଡ଼ିଶା ସରକାର ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା କଟକ ଟି-20 ମ୍ୟାଚ୍ ପାଇଁ ସୁରକ୍ଷା ବଢ଼ାଇଛି। ବିଶେଷ ପୋଲିସ ଟିମ୍, ବୋମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ନିଯୁକ୍ତ ହୋଇଛି। ଦର୍ଶକଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ରହିଛି। ଓଡ଼ିଶା ସରକାର ଜନଜାତୀୟ ଗୌରବ ବର୍ଷ ପାଳନ ଆରମ୍ଭ କରିଛି। ଅନେକ ସ୍କୁଲ ଓ ବିଭିନ୍ନ ସଂସ୍ଥାରେ ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ କାର୍ଯ୍ୟକ୍ରମ ହେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନଜାତୀୟ ସମାଜ ଓଡ଼ିଶାର ସାଂସ୍କୃତିକ ମୂଳଭିତ୍ତି ଅଟେ। ବରଗଡ଼ ଜିଲ୍ଲାରେ ଧାନ ପଞ୍ଜୀକରଣ ଓ ଫସଲ ହାନି ନେଇ କୃଷକମାନେ ଦ୍ୱିତୀୟ ଦିନ ଧରି ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଦାବି, ସମସ୍ତ ଚାଷୀଙ୍କୁ ସମୟରେ ଧାନ ଉଠାଣ ଓ ପୂରା ମୂଲ୍ୟ ଦିଆଯିବ। ଜିଲ୍ଲା ପ୍ରଶାସନ ଆଲୋଚନା ପାଇଁ ପଦକ୍ଷେପ ନେଇଛି। ଓଡ଼ିଶାର ଜଣେ 21 ବର୍ଷର ଛାତ୍ର ମଧ୍ୟପ୍ରଦେଶ ଓଁକାରେଶ୍ୱର ଯାତ୍ରା ସମୟରେ ଅସୁସ୍ଥ ହୋଇ ପଥମଧ୍ୟରେ ମୃତ୍ୟୁ ହୋଇଛି। ସେ ମିତ୍ରମାନଙ୍କ ସହ ଯାଇଥିଲେ। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ସଂସ୍କୃତି ବିଭାଗ ପୁରୁଣା ଓଡ଼ିଆ ଫିଲ୍ମ ଡିଜିଟାଲ ଭାବେ ସଂରକ୍ଷଣ ପାଇଁ ନୂଆ ପ୍ରକଳ୍ପ ଆରମ୍ଭ କରିଛି। ଏହା ମଧ୍ୟରେ 1960, 1990 ମଧ୍ୟର ଫିଲ୍ମଗୁଡ଼ିକୁ ଡିଜିଟାଲ ଆର୍କାଇଭ୍ ରୂପେ ରଖାଯିବ। ଏହା ଓଡ଼ିଆ ସିନେମା ଐତିହ୍ୟକୁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଏକ ମଡର୍ଣ୍ଣ ରେକର୍ଡିଂ ଷ୍ଟୁଡିଓ ଉଦ୍ଘାଟିତ ହେଲା। ଏହା ଓଡ଼ିଶା ସଙ୍ଗୀତ, ନୃତ୍ୟ ଓ କଳାକୃତିକୁ ପ୍ରଚାର କରିବାରେ ସାହାଯ୍ୟ କରିବ।